ମୋର ଫାର୍ଷ୍ଟ ଭିଡ଼ିଓରେ ଯେଉଁ ମାନଗୋବିନ୍ଦଙ୍କ ମହାନତାରେ ସେଥିରେ ମୁଁ ଆପଣଙ୍କୁ ଫାର୍ଷ୍ଟ କିଛି ପାରାଗ୍ରାଫ କିଛି ପଙ୍କ୍ତି ବୁଝାଇଥିଲି। ଆଜି ମୋ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ନେକ୍ସଟ ପାରାଗ୍ରାଫ ପଙ୍କ୍ତି ଗୁଡ଼ିକ ବୁଝାଇବି। ସମ୍ୟକ ଧାରଣା ଦେବୀ ଆପଣମାନେ ଅଲରେଡ଼ି ପଢ଼ି ସାରିଛନ୍ତି ଆଗରୁ। ସେ ପଞ୍ଚମ ଯେତେବେଳେ ପାଞ୍ଚାଳୀଙ୍କ ପଞ୍ଚପୁତ୍ରକୁ ଦେଖିଦେଇଛନ୍ତି ଦୁର୍ଦ୍ଧକ୍ଷ, ସେତେବେଳେ ସେ ଦୁର୍ଯ୍ୟୋଧନକୁ କହୁଛନ୍ତି କି ଇଏ ପାଞ୍ଚାଳୀ ପଞ୍ଚୁ ପାଣ୍ଡବ ନୁହନ୍ତି, ଇଏ ହେଉଛନ୍ତି ପାଞ୍ଚାଳୀଙ୍କ ନିଷ୍ପାପ ପାଞ୍ଚ ଶିଶୁଙ୍କ ମୁଣ୍ଡ। ଏବଂ ଯେତେବେଳେ ସକାଳ ହେଇଛି ସେତେବେଳେ ଧୃତରାଷ୍ଟ୍ରୀ ମୋତେ ଦୁର୍ଯ୍ୟୋଧନ ଦେଖୁଛନ୍ତି କି ଏଇଟା ହେଉଛି ପଞ୍ଚ ପାଣ୍ଡବଙ୍କ ମୁଣ୍ଡ ଜାଗାରେ, ଇଏ ହେଉଛନ୍ତି ପାଞ୍ଚାଳୀ କୁମାରଙ୍କ ପାଞ୍ଚଟି ମୁଣ୍ଡ। ମୂର୍ଚ୍ଛାଗତ ହୋଇଲେ ଦେଖି ମାନଗୋବିନ୍ଦ ହା ହା ଦୈବ ବୋଲି କପାଳେ କରଧିନ୍ଦ, ମାନେ ଏମିତି ଏଇ ଅବସ୍ଥା ଦେଖିକି ପାଞ୍ଚଟି ମୁଣ୍ଡ ଦେଖିକରି ନିଷ୍ପାପ ଶିଶୁମାନଙ୍କର ସେତେବେଳେ ମାନଗୋବିନ୍ଦ ମତଲବ ଦୁର୍ଯ୍ୟୋଧନ ମୂର୍ଚ୍ଛାଗତ ପ୍ରାୟ ହେଇଗଲେ, ମତଲବ ପୁରା ବେହୋସ ହେଇଗଲା ଭଳିଆ ହେଇଗଲେ। ଏବଂ ହା ହେ ଭଗବାନ ହେ ଭଗବାନ ହା ହା ଦୈବ ହେ ଭଗବାନ ହେ ଭଗବାନ କହିକି ମୁଣ୍ଡରେ ଦୁଇ କର ଦେଇକରି ଦୁଇ ହାତ ଦେଇକି ବସି ପଡ଼ିଲେ। ଆହୋ ଅସ୍ୱସ୍ଥମା ଆଦି ହିଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ଏ ହେ ଏବେ ଯେଉଁ ଅସ୍ୱସ୍ଥମାକୁ କିଛି ସମୟ ପୂର୍ବରୁ ସାଧୁ ସାଧୁ କହି ଆସୁଥିଲେ, ଏବେ ସେହି ଅସ୍ୱସ୍ଥମାକୁ କଟୁ ବଚନରେ ତାଙ୍କୁ ଗାଳି କରିବାକୁ ଲାଗିଲେ ଏବଂ ତାଙ୍କ ପାଇଁ କଟୁ ବଚନ ସବୁ ବ୍ୟବହାର କରିବାକୁ ଲାଗିଲେ। ଆହୋ ଅସ୍ୱସ୍ଥମା ଆଦି ହିଁ ଅଟୁ ନଷ୍ଟ, ତୁ ଅସ୍ୱସ୍ଥମା ତୁ ଛୁଆବେଳୁ ହିଁ ନଷ୍ଟ, ତୁ ଛୋଟବେଳୁ ହିଁ ନଷ୍ଟ, ତୋହରି ପ୍ରକୃତି ଜାଣିକି ମୁଁ ତୋତେ ମୋର ମହାଭାରତ ଯୁଦ୍ଧରେ ସେନାପତି କରିନଥିଲି, ତୋ ମୁଣ୍ଡରେ ଶିଳ୍ପା ବାନ୍ଧିନଥିଲି, ତୋ ମୁଣ୍ଡରେ ମୁକୁଟ ବାନ୍ଧିନଥିଲି। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଦ୍ଧ ଦୋଷେ କଲୁ ଯେ ପାମର ଦୋରହା। ସମରର ଶେଷ 18 ଦିନର ଆଜି ଶେଷ ଦିନର ମହାଭାରତରେ ସମର ଶେଷ ଯୁଦ୍ଧ ଶେଷରେ ମୁଁ ଯେତେବେଳେ ମୋର ସମସ୍ତଙ୍କୁ ହରାଇ ସାରିଛି, ମୋର ବନ୍ଧୁ ମୋର ଜାତି କୁଟୁମ୍ବ ସମସ୍ତଙ୍କୁ, ସେତେବେଳେ ତୁ ମୋତେ ଆଜି ଏହି ଦୋଷରେ ଲଦିଦେଲୁ। ବାଳୁତ ଶିଶୁମାନଙ୍କର ହତ୍ୟା ଶିଶୁମାନଙ୍କର ବଦ୍ଧରା ଯେଉଁ ପାପରେ ତୁ ମୋତେ ଆଜି ଦୋଷୀ କରିଦେଲୁ। ହେ ପାହେ ଦ୍ରୋହୀ ହେ ପାପି ମୋତେ ବି ତୁ ଆଜି ଶିଶୁମାନଙ୍କ ପାପରେ ଭାଗିଦାର କରିଦେଲୁ। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାରୀ ହିଁ ପଡ଼ିଲା ବଂଶ ହିଁ ସରିଲା। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାରୀ ହିଁ ପଡ଼ିଲା ବଂଶ ହିଁ ସରିଲା। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହରେ ମରିଲେ ଏବଂ ଘଟୋତ୍କଚ ଭୀମଙ୍କ ପୁଅ ବି ମରିଗଲେ, ତ ଲକ୍ଷ୍ମଣ କୁମାର ନିଜ ପୁତ୍ର ଦୁର୍ଯ୍ୟୋଧନଙ୍କ ନିଜ ପୁଅ ଲକ୍ଷ୍ମଣ କୁମାର ବି ଯୁଦ୍ଧରେ ମରିଲେ, ହତ୍ୟା ହେଲେ ଏବଂ ତାଙ୍କର ବଂଶ ସେଇଠୁ ସରିଗଲା। ଏହାନ୍ତେ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଏହାନ୍ତେ ମିନ୍ ଏହି ପାଞ୍ଚ ପାଣ୍ଡବ, ଏହାନ୍ତେ ମିନ୍ ଏହିମାନଙ୍କୁ ମତଲବ ଯେଉଁ ପାଞ୍ଚ ପାଣ୍ଡବଙ୍କ ପୁଅକୁ ପାଞ୍ଚ ପାଣ୍ଡବମାନଙ୍କ ପୁଅକୁ ରଖିଥିଲେ ବଂଶ ରକ୍ଷା କରିବା ପାଇଁ। ଗତ ଆଗତ ବୁଡ଼ିଲା ଯେ ଇଏ ତୋର ଆଜି କଲାକୃତ୍ୟ, ତୋର ଆଜି ଯେଉଁ ଖରାପ କର୍ମ ପାଇଁ ମୋର ଆଗାମୀ ଭବିଷ୍ୟତର ବଂଶଧରମାନେ ବି ନାଶ ଗଲେ ମରିଗଲେ। ଭୋ ଦୈବ ସନ୍ତାନ କଳ୍ପ ତରୁରୁ ଯେ ବୁଲ ବୋଲି ଅସ୍ୱସ୍ଥମା ପ୍ରସନ୍ନେ ଗତ ଆଗତ ଦୁଇ ଫୁଳ ବୁଡ଼ାଇଲେ। ଏବେ ସେ ନିଜକୁ ବି ଧିକାର କରୁଛନ୍ତି କି ମୁଁ କାହିଁକି ଅସ୍ୱସ୍ଥମାକୁ କହିଥିଲି ଏହି କାମ କରିବା ପାଇଁ, ତ ସେ ନିଜକୁ ଧିକାର କରୁଛନ୍ତି, ନିଜ କପାଳରେ ଶିରର କର ରଖିକରି ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ କହୁଛନ୍ତି କି ଯେଉଁ ସନ୍ତାନମାନେ ମୋର କଳ୍ପବୃକ୍ଷ ହୋଇକି ମୋର ଆଗାମୀ ଭବିଷ୍ୟତକୁ ରକ୍ଷା କରିଥାନ୍ତେ ବଂଶ ବଢ଼େଇଥାନ୍ତେ, ମୁଁ ଅସ୍ୱସ୍ଥମାର ଖୁସି ପାଇଁ ଅସ୍ୱସ୍ଥମାର ଖୁସିରେ ଖୁସି ହୋଇ ମୁଁ ମୋର ନିଜର ଦୁଇ କୂଳକୁ ବୁଡ଼େଇଦେଲି। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରହ, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହ। ଏପରି ଅସ୍ୱସ୍ଥମାକୁ ବହୁତ ଧିକାର ବଚନ କହୁଛନ୍ତି ଦୁର୍ଯ୍ୟୋଧନ, କହୁଛନ୍ତି କି ତୋ ମୁହଁ ମୁଁ ଆଉ କେବେ ବି ଦେଖିବିନି, ତୁ ତୁ ଯେଉଁ ଦ୍ରୋହୀ ହେ ପାପି ତୁ ଆଉ କେବେ ମୋ ମୁହଁ ଦେଖିବୁନି କି ମୁଁ ତୋ ମୁହଁ ଆଉ କେବେ ଦେଖିବାକୁ ଚାହୁଁନି, ତୋ ପାଇଁ ମୋର ବଂଶ ବୁଡ଼ିଗଲା। ପଞ୍ଚୁଭୂତ ଆତ୍ମା କିମ୍ପେ ଅଛି ହିଓ ନିର୍ଲଜ, ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁ ଦହିଛ।